ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ ଗୋଟିଏ ଦିନରେ ସର୍ବାଧିକ 40 ଜଣଙ୍କ ମୁଣ୍ଡ ନେଲା ମହାମାରୀ 8,399 ନୂଆ ପଜିଟିଭ ସେପଟେ ଦେଶରେ ଆଉ 1,32,788 ଆକ୍ରାନ୍ତ ଚିହ୍ନଟ ବାତିଲ ହେବ କି ଯୁକ୍ତ ଦୁଇ ପରୀକ୍ଷା ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଗଦେବେ ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀ ଏକ୍ଜାମ୍ ବାତିଲ ନେଇ ନିଆଯାଇପାରେ ନିଷ୍ପତ୍ତି ବାଲେଶ୍ୱର ବାଳିଆପାଳରେ ପୁଣି କଙ୍କାରୁ କୋର୍ଟ ଛେଳି ଚୋରାଇବାକୁ ନେଇ ସ୍ୱାମୀ ଓ ସ୍ତ୍ରୀକୁ ଗଛରେ ବାନ୍ଧି ଗ୍ରାମବାସୀ ନିର୍ଧୁମ ପିଟିଥିବା ଅଭିଯୋଗ ବାଲିଆପାଳ ଥାନାରେ ମାମଲା ରୁଜୁ ଭିଜିଲାନ୍ସ ଦଳରେ ସୁନ୍ଦରଗଡ଼ ଟିଡିସିସି ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି ବୋଲେଲୋରେ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଗଲାବେଳେ ଧରିଲା ଭିଜିଲାନ୍ସ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଅଟକ ରଖି ଚାଲିଛି ପଚରାଉଚରା ଆରମ୍ଭ ହେଲା କର୍ପୋରେଟ୍ ସେକ୍ଟରରେ କୋଭିଡ୍ ଟିକାକରଣ ଭୁବନେଶ୍ୱର ଆଇଓସିଏଲ୍ ପରିସରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନରେ ଅନ୍ୟ କର୍ପୋରେଟ୍ ସେକ୍ଟରରେ ମଧ୍ୟ ହେବ ଭ୍ୟାକ୍ସିନେସନ୍ ଏବଂ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ପାଣିପାଗ ବିଭାଗର ସୂଚନା ରାଜ୍ୟରେ 7 ଜିଲ୍ଲାରେ ସକ୍ରିୟ ରହିଛି ପାଗ ବିଜୁଳି ଘଡ଼ଘଡ଼ି ସହ ହୋଇଛି ବର୍ଷା